ନମସ୍କାର ଓଡ଼ିଶା। ଆଜି ହେଉଛି 3 ଜାନୁଆରୀ ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର କେତୋଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକେଇବା ଆଜିର ପ୍ରଥମ ଖବର ଉପରେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସୁଭଦ୍ରା ଯୋଜନାର ଆଗାମୀ କିସ୍ତିକୁ ନେଇ ସଦ୍ୟତମ ସୂଚନା ଅନୁଯାୟୀ ରାଜ୍ୟ ସରକାର ହିତାଧିକାରୀମାନଙ୍କ ପାଇଁ ନୂଆ ତାରିଖ ଘୋଷଣା କରିଛନ୍ତି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ 8 ତାରିଖରେ ମିଳିବ। ଯେଉଁ ଯୋଗ୍ୟ ମହିଳାମାନେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ପାଇନାହାନ୍ତି କିମ୍ବା ଯାହାର ଆବେଦନ ନିକଟରେ ଗ୍ରହଣ କରାଯାଇଛି ସେମାନଙ୍କୁ ଏହି ସମୟରେ ଟଙ୍କା ମିଳିବ। ସେହିପରି ମାର୍ଚ୍ଚ 8, 2024 ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯିବ। ପ୍ରାୟ 1 କୋଟିରୁ ଅଧିକ ହିତାଧିକାରୀ ଏହି ସହାୟତା ପାଇବେ। ଅନେକ ମହିଳାଙ୍କର ଇକେୱାଇସି କିମ୍ବା ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ସମସ୍ୟା ହେତୁ ଟଙ୍କା ଅଟକି ରହିଛି। ଏହାକୁ ତୁରନ୍ତ ବ୍ୟାଙ୍କକୁ ଯାଇ ଠିକ୍ କରନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତାରେ ଏନପିସିଆଇ ମ୍ୟାପିଂ ସକ୍ରିୟ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯାହାଦ୍ୱାରା ଡିବିଟି ଟଙ୍କା ସିଧାସଳଖ ଆପଣଙ୍କ ଖାତାକୁ ଆସିପାରିବ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ସେମାନଙ୍କ ପାଇଁ ପୋର୍ଟାଲ ପୁଣି ଥରେ ଖୋଲା ହୋଇଛି। ଯଦି ଆପଣଙ୍କର କିଛି ଅସୁବିଧା ଅଛି ଆପଣ ସରକାରୀ ହେଲ୍ପଲାଇନ ନମ୍ବରକୁ କଲ୍ କରି ପଚାରି ପାରିବେ। ପରବର୍ତ୍ତୀ ଖବର, 5ରୁ ଉଠେଇବେନି ଧାନ। ଅଡୁଆରେ ଚାଷୀ, ସରକାରକୁ ମିଲର୍ସଙ୍କ ଚେତାବନୀ। ଆଉ 2 ଦିନ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା 1.5 ମାସ ପୂରିବ। ଅଥଚ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ କିଣାବିକା ସମସ୍ୟାର ସମାଧାନ ହୋଇପାରି ନାହିଁ। ଟୋକନ ସମସ୍ୟାକୁ ନେଇ ଚାଷୀମାନେ ମଣ୍ଡିକୁ ଧାନ ଆଣିପାରୁନଥିବା ବେଳେ ମଣ୍ଡିକୁ ଆସିଥିବା ଧାନ ମଧ୍ୟ ଠିକ୍ ଭାବେ ଉଠାଣ କରାଯାଉନାହିଁ। ସେହିପରି କଟନୀ ଛଟନୀ ଜୋର ଧରିଥିବା ଅଭିଯୋଗ ହୋଇଛି। ଏହି ଦୃଷ୍ଟିରୁ ଅନ୍ୟ ବର୍ଷ ତୁଳନାରେ ଏହାର ଧାନ ସଂଗ୍ରହ ପ୍ରକ୍ରିୟା କେବଳ ବିଳମ୍ବିତ ହୋଇଛି ତାହା ନୁହେଁ, ଧାନ ବିକ୍ରି ଏବଂ ଉଠାଣରେ ମନ୍ଥରତା ଦେଖାଯାଇଛି। ମିଲର୍ସ ଆସୋସିଏସନ ଆଜି ସୁଦ୍ଧା ସେମାନଙ୍କର ଦାବି ପୂରଣ ନହେଲେ 5 ତାରିଖରୁ ରାଜ୍ୟରେ ମଣ୍ଡିଗୁଡ଼ିକର ଧାନ ଉଠାଣ ବନ୍ଦ କରିଦେବାକୁ ଚେତାବନୀ ଦେଇଛନ୍ତି। ମିଲର୍ସ ଆସୋସିଏସନ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ମାସରେ ଜିଲ୍ଲାପାଳ ସମୀକ୍ଷା କରି ସରକାରଙ୍କୁ ଅବଗତ କରାଇବେ। ଡିସେମ୍ବର 7 ଓ 8 ତାରିଖରେ ମାଲକାନଗିରି ଜିଲ୍ଲାର ରାଖେଲଗୁଡ଼ା ଏବଂ MV26 ଗ୍ରାମରେ ଘଟିଥିବା ହିଂସାକାଣ୍ଡ ଘଟଣା ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ 29 ତାରିଖରେ ଭୁବନେଶ୍ୱର ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଏବଂ ମୁଖ୍ୟତଃ ଜନଜାତିମାନଙ୍କର ଦୀର୍ଘଦିନ ବ୍ୟାପୀ ରହିଆସିଥିବା ଅସମାହିତ ପ୍ରସଙ୍ଗଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ 10ଟି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରେଗୁଲେସନ 2002 ସଂଶୋଧିତ ଅନୁଯାୟୀ ବିଚାରାଧୀନ ଶତାକା ମାମଲାଗୁଡ଼ିକୁ ଜିଲ୍ଲାପାଳ ନିୟମିତ ଭାବରେ ପ୍ରତ୍ୟେକ 15 ଦିନରେ ସମୀକ୍ଷା କରି ଏହାର ପ୍ରଗତି ସମ୍ବନ୍ଧରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଓ ସରକାରଙ୍କୁ ଅବଗତ କରାଇବେ। ଭୂମିହୀନ ତଥା ବାସହୀନ ଜନଜାତି ପରିବାରକୁ ଏଫଆରଏ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇନ ଅଧୀନରେ ସ୍ଥାୟୀ ପଟ୍ଟା ପ୍ରଦାନର ଆଶୁ ବ୍ୟବସ୍ଥା କରାଯିବ। ଏହାର ଅଗ୍ରଗତି ସମ୍ପର୍କରେ ପ୍ରତ୍ୟେକ ମାସରେ ଜିଲ୍ଲାପାଳ ସମୀକ୍ଷା କରିବା ସହ ସରକାରଙ୍କୁ ଅବଗତ କରାଇବେ। ମାଛକୁଣ୍ଡ ଜଳସେଚନ ଯୋଜନାରେ ବିସ୍ଥାପିତ ପରିବାରକୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଜଳସେଚନ ବିଭାଗ ସହ ସମନ୍ୱୟ ରଖି ଏହି ସମସ୍ୟାର ସମାଧାନ କରିବ। ପରବର୍ତ୍ତୀ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରୁ ପଞ୍ଚମ ଓ ଅଷ୍ଟମରେ ବାର୍ଷିକ ପରୀକ୍ଷା, ଏପ୍ରିଲରେ ସପ୍ଲିମେଣ୍ଟାରୀ ପରୀକ୍ଷା। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ହେବ। ପାସ୍ ଫେଲ୍ ବ୍ୟବସ୍ଥା ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ଏସେ ହେବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା ହେବ। ପରବର୍ତ୍ତୀ ଖବର, କୁହୁଡ଼ି ପାଇଁ ଚିଲିକା ଡଙ୍ଗା ଚଳାଚଳ ଉପରେ ଲାଗିଲା କଟକଣା। ଦିନ 11ଟା ଯାଏଁ ଚିଲିକାରେ ଚାଲିବନି କୌଣସି ଡଙ୍ଗା। ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର। ଚିଲିକା ଯିବାକୁ ଚିନ୍ତା କରୁଥିଲେ ଜାଣି ରଖନ୍ତୁ ଏହି ଖବର। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ ଲାଗିଛି କଟକଣା। ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ଡଙ୍ଗା ଚାଲିବନି। ପର୍ଯ୍ୟଟକଙ୍କ ବୋଟ, ଛୋଟ ମୋଟର ମାଲବାହୀ ଡଙ୍ଗା ଓ ଭସାପୋଲ ସବୁକିଛିରେ କଟକଣା ଲଗେଇଲେ ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନତା କମ୍ ଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଘନ କୁହୁଡ଼ି ସମୟରେ କୌଣସି ବି ପରିବହନ ଯେପରି ନ ହୁଏ ତାକୁ ନଜର ରଖିବେ ପୋଲିସ ଓ ସ୍ଥାନୀୟ ପ୍ରଶାସନ। ଏନେଇ ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ ସ୍ଥାନୀୟ ବିଡିଓ। ଜିଲ୍ଲାପାଳଙ୍କ ଏ କଡ଼ା ନିଷ୍ପତ୍ତିକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଯୁକ୍ତ 2 ପ୍ରାକ୍ଟିକାଲ 15 ତାରିଖ ଯାଏଁ ଚାଲିବ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଯାଇଛି।
ଜାନୁଆରୀ 15 ତାରିଖ ଯାଏଁ ପରୀକ୍ଷା ଚାଲିବ। ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ହବ। ବିଜ୍ଞାନରେ ଫର୍ମ ପୂରଣ କରିଥିବା 1,32,000 ପିଲାଙ୍କ ସମେତ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଆଉ 1 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି। ସୂଚନାଯୋଗ୍ୟ ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 25 ଯାଏଁ ଯୁକ୍ତ 2 ମୁଖ୍ୟ ପରୀକ୍ଷା ହବ। 30ଟି ଜିଲ୍ଲାରେ 1350 ପରୀକ୍ଷା କେନ୍ଦ୍ର ହେବାର ଅଛି। ପୂର୍ବରୁ ପ୍ରତି ଜିଲ୍ଲାରେ 2 ଜଣ ଲେଖାଏଁ ସ୍କ୍ୱାଡ୍ ରହିବେ। ପ୍ରାକ୍ଟିକାଲ ପରୀକ୍ଷା 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀ ନିଜର ବୌଦ୍ଧ ପ୍ରମାଣପତ୍ର ନେଇ ପରୀକ୍ଷା ହଲରେ ପ୍ରବେଶ କରିବେ। ପରୀକ୍ଷା ଆରମ୍ଭର ଅଧା ଘଣ୍ଟା ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପ୍ରାକ୍ଟିକାଲ ପାଇଁ ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହୁଛି କୁହୁଡି। ସାରା ରାଜ୍ୟରେ କଲବଲ କରୁଛି ଘନ କୁହୁଡି। ଥଣ୍ଡା ସାଙ୍ଗକୁ ଘନ କୁହୁଡି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହଉଛି। ଦିନ 12ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହଉନେଇ ରାସ୍ତାଘାଟ। ବିଶେଷ କରି ଭୁବନେଶ୍ୱରରେ ଘନ କୁହୁଡି ପ୍ରବଳ ପ୍ରଭାବ ଦେଖିବାକୁ ମିଳୁଛି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଘନ କୁହୁଡିର ଆଶଙ୍କା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଜଗତସିଂହପୁରରେ ଅତି ଘନ କୁହୁଡିର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହିଭଳି ଘନ କୁହୁଡି ପଡ଼ିବାର ଆଶଙ୍କା ରହିଛି। ତେଣୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସହର ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବାଂଲା କ୍ରିକେଟରଙ୍କ ପାଇଁ ବିବାଦରେ କିଙ୍ଗ ଖାନ୍। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଭିତରେ ମୁସ୍ତାଫିଜୁରଙ୍କୁ କିଣିବାକୁ ନେଇ ବିବାଦ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଓ ହତ୍ୟା ଘଟଣାକୁ ନେଇ ଭାରତରୁ ଉଠିଛି ଅସନ୍ତୋଷର ସ୍ୱର। ବାଂଲାଦେଶ ସହ ସମ୍ପର୍କ ତୁଟେଇବାକୁ ଦାବି ଉଠିଲାଣି। ଏସବୁ ଭିତରେ କିଙ୍ଗ ଖାନ୍ ଶାହରୁଖଙ୍କ ପାଇଁ ଅଡୁଆ ବଢିଛି। ଶାହରୁଖଙ୍କୁ ନେଇ ବିଜେପି ନେତା ଓ ହିନ୍ଦୁ ସଂଗଠନ ପକ୍ଷରୁ ଦିଆଯାଇଥିବା ବୟାନକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ବିଜେପି ନେତା ସଙ୍ଗୀତ ସୋମ କହିଛନ୍ତି, ଆଇପିଏଲରେ ଶାହରୁଖଙ୍କ କେକେଆର ଦଳ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରେହମାନଙ୍କୁ 9.5 କୋଟି ଟଙ୍କାରେ କିଣିଛି। ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ ଭିତରେ ଶାହରୁଖଙ୍କ ଟିମ୍ ମୁସ୍ତାଫିଜୁରଙ୍କୁ କିଣିବାକୁ ଦେଶ ବିରୋଧ ବୋଲି କହିଛନ୍ତି। ଏଭଳି ଲୋକଙ୍କର ଦେଶରେ ରହିବାର ଅଧିକାର ନାହିଁ। ବଲିଉଡ ଓ କ୍ରିକେଟ ଜରିଆରେ ଦେଶ ବିରୋଧୀ ତତ୍ତ୍ୱକୁ ବଳ ମିଳୁଛି। ସଙ୍ଗୀତ ସୋମଙ୍କ ବୟାନ ପରେ ଏବେ କିଛି ସଂଗଠନ ମଧ୍ୟ ଶାହରୁଖଙ୍କ ବିରୋଧରେ ସ୍ୱର ମିଳାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ସୈନିକଙ୍କ ଐତିହାସିକ ବିଜୟ। କଟକରେ କାର୍ଯ୍ୟ କରିବ ଆର୍ମି ଏନଫୋର୍ସମେଣ୍ଟ ଟ୍ରିବ୍ୟୁନାଲ ସର୍କିଟ ବେଞ୍ଚ। ଭାରତୀୟ ସେନାରେ ଓଡ଼ିଶାରୁ କାର୍ଯ୍ୟ କରିଥିବା ତଥା ଅବସର ନେଇଥିବା ସୈନିକ ଓ ସେମାନଙ୍କର ପରିବାରର ଦୀର୍ଘଦିନର ଦାବି ପୂରଣ ହୋଇଛି। ଇଣ୍ଡିଆନ ଏକ୍ସ ସର୍ଭିସ ଲିଗ ଓଡ଼ିଶା ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ଦେଶର ସର୍ବୋଚ୍ଚ ଅଦାଲତ କଟକରେ ଆର୍ମି ଫୋର୍ସେସ ଟ୍ରିବ୍ୟୁନାଲ ସର୍କିଟ ବେଞ୍ଚ ପ୍ରତିଷ୍ଠା ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 10ରୁ ମିଳିବ ଗ୍ରୀନ ଷ୍ଟିକର। ସବୁ ଆରଟିଓରେ ଖୋଲା ହେବ ସ୍ପେଶାଲ କାଉଣ୍ଟର। ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ ଷ୍ଟିକର। ଏନେଇ ଘୋଷଣା କରିଛି ଓଡ଼ିଶା ରାଜ୍ୟ ପରିବହନ ବିଭାଗ। ତେବେ ଆପଣ ଜାଣିଥିବେ, ବର୍ତ୍ତମାନ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଗାଡି ଚାଳକମାନେ ଟେନସନରେ ଅଛନ୍ତି। ଆଉ ଏହାରି ଭିତରେ ପରିବହନ ବିଭାଗ କରିଛି ବଡ ଘୋଷଣା। ଓଡ଼ିଶା ପରିବହନ ବିଭାଗ ଘୋଷଣା କରିଛି ଯେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଥିବା ଯାନବାହନ ଗୁଡ଼ିକ ପାଇଁ 10 ଜାନୁଆରୀ 2026 ଠାରୁ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ଉପଲବ୍ଧ ହେବ। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ ଯେଉଁ ଯାନବାହନ ମାଲିକାନା ପୂର୍ବରୁ ବୈଧ ପିୟୁସିସି ପ୍ରାପ୍ତ କରିସାରିଛନ୍ତି ସେମାନେ ନିଜ ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଏହି ସବୁଜ ଷ୍ଟିକର ପାଇପାରିବେ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମସ୍ତ ଆରଟିଓରେ ବିଶେଷ କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନବାହନ ଗୁଡ଼ିକ ହିଁ ଏହି ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ଭାନ ଡାଟାବେସରେ ଥିବା ରେକର୍ଡକୁ ଯାଞ୍ଚ କରିବେ।